नमस्कार दर्शक बंधु मु प्रदीप आपण मानक स्वागत करुच्ची आज आउ एक नुआ भिडियो तो सीएम किसान योजना रे जो हिताधिकारी माने नुआ आवेदन करथिले सेमानक मध्यरु बहुत जन हिताधिकारी जाकि सीएम किसान योजनार सहायता राशि आसीना किंतु जदि आमे गाइडलाइन विषय कथा हबा सीएम किसान योजनार जो गाइडलाइन रहिछि सेथिरे आपण मानकर क्लियरली मेंशन अछि जदि 15 दिन पूर्वरु आपण मानकर कलेक्टर लेवल वेरिफिकेशन क्लियर ହେଇछि ताहले आपण माने सीएम किसान योजनार सहायता राशि पाइबा पई एलिजिबल अटंती ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା सीएम किसान योजनाରେ ଯେଉଁ ହିତାଧିକାରୀ ମାନେ ନୂଆ ଆବେଦନ କରିଥିଲେ ସେମାନଙ୍କ ମଧ୍ୟରୁ ପାଖାପାଖି 90% ହିତାଧିକାରୀଙ୍କ ଟଙ୍କା ଗତକାଲି ଆସିନାହିଁ ତେଣୁ ଏହା ଉପରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଏବଂ ଆପଣମାନେ ବହୁତ ସାରା ମଧ୍ୟ ଟେଲିଗ୍ରାମରେ ମେସେଜ ଛାଡୁଥିଲେ ଯେ सीएम किसान योजनाରେ ଆମେ ଆବେଦନ କରିଥିଲୁ ସମସ୍ତ ଡିଟେଲ୍ସ ଠିକ ଅଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଟଙ୍କା ଆସିନାହିଁ ତ ଏହାର କ'ଣ ରହିଛି କାରଣ ଦେଖନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ କରୁଛନ୍ତି ଭିଡିଓକୁ ଲାଇକ୍ କରିବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲରେ ସେଟ୍ କରିଦେବେ ତ सीएम किसान ଯୋଜନାରେ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ହିସାବରେ ଆବେଦନ କରିଥିଲେ ଆବେଦନ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନେ ନିଜର କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିଥିବେ 2 ନମ୍ବରରେ ଆପଣମାନଙ୍କର सीएम किसानले ନୂଆ ଆପ୍ଲାଏ କରିଥିବେ ଏବଂ 3 ନମ୍ବରରେ ଆପଣମାନଙ୍କର ଡିବିଟି ଆକ୍ଟିଭ ଥିବା ନିହାତି ଆବଶ୍ୟକ କିନ୍ତୁ सीएम किसान ଯୋଜନାରେ ଯେଉଁ ବର୍ତ୍ତମାନର ଗାଇଡଲାଇନ ହିସାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଯାହାକି ବ୍ଲକ ଲେଭେଲ ଭେରିଫିକେସନ ପରେ କଲେକ୍ଟର ଲେଭେଲ ଭେରିଫିକେସନ ଏବଂ ଫାଇନାଲ ଭେରିଫିକେସନ ଯୋଉଟାକି ଷ୍ଟେଟ ଲେଭେଲ ଥାଏ ତେଣୁ ଏହାରି ଉପରେ ଯେଉଁ ଗୋଟେ କନଫ୍ୟୁଜନଟି ଥିଲା ଯେ ଆମର सीएम किसान ଆବେଦନ କଲା ପରେ ଟଙ୍କା ଆସିବ କି ନାହିଁ ଏହା ଉପରେ ପୂର୍ବ ଭିଡିଓରେ ମୁଁ କହିଥିଲି ଯେ सीएम किसानले ନୂଆ ହିତାଧିକାରୀ ମାନେ ଯେଉଁମାନେ ଆବେଦନ କରିଛନ୍ତି କଲେକ୍ଟର ଲେଭେଲ କ୍ଲିୟର ହେଇଥିଲେ ତାଙ୍କର 100% ଟଙ୍କା ଆସିବ ବୋଲି ଏଇଟା ଯାହାଟା କି ଆମର ପୂର୍ବରୁ ଏହି ଗାଇଡଲାଇନ ହିସାବରେ ଟଙ୍କା ଆସୁଥିଲା କିନ୍ତୁ ଗତ ଥର ପାଖରୁ ଯାହାକି ଏହି ଗାଇଡଲାଇନରେ ବହୁତ କିଛି ଚେଞ୍ଜେସ୍ ହେଇଛି ତେଣୁ ଏଥର ଯେଉଁମାନେ सीएम किसान ଯୋଜନାରେ ଟଙ୍କା ପାଇନାହାନ୍ତି ସେମାନଙ୍କର ନ ପାଇବାର ମୁଖ୍ୟ କାରଣ ଯୋଉଟା କି ଆପଣମାନଙ୍କୁ ମୁଁ ଗୋଟିଏ ଯାହାକି କନଭରସେସନ ଶୁଣେଇବି ଆମର ଯେଉଁ ରହିଛନ୍ତି କୃଷି ସମୃଦ୍ଧି ହେଲ୍ପଲାଇନ ନମ୍ବର ସେଇ ହେଲ୍ପଲାଇନ ନମ୍ବରରେ କଥା ହେଲା ପରେ ତାଙ୍କର କଷ୍ଟମର କେୟାର ସର୍ଭିସରେ ଯେଉଁ ଏନ୍ସରଟି ଦେଲେ ତାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ सीएम किसान ଯୋଜନାରେ ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନ ମାଣ୍ଡାଟୋରୀ ଅଟେ ଏବଂ ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ କରିଦେଇଛନ୍ତି सीएम किसानର ଟଙ୍କା ପାଇଛନ୍ତି ଆଗାମୀ କିସ୍ତି ଆସିବା ପୂର୍ବରୁ ଫାର୍ମର ରେଜିଷ୍ଟ୍ରେସନ ନିହାତି କରିଦେଇଛନ୍ତି ଯଦି ଫାର୍ମର ରେଜିଷ୍ଟ୍ରେସନ ବା ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ କରୁନାହାନ୍ତି ତାହେଲେ ଆପଣମାନଙ୍କୁ ପୂର୍ବରୁ ଯେମିତି ପିଏମ୍ କିସାନ ଯୋଜନାରୁ ବାଦ କରାଯାଇଥିଲା ଠିକ ସେଇଭଳି सीएम किसान ଯୋଜନାରୁ ବର୍ତ୍ତମାନ ବାଦ ପଡ଼ିପାରନ୍ତି ତେଣୁ ନୂଆ ହିତାଧିକାରୀ ମାନଙ୍କର ଯଦି ଟଙ୍କା ଆସିନାହିଁ ସେମାନଙ୍କର ଟଙ୍କା ଯାକି ଏଥର ଆଉ ଆସିବ ନାହିଁ ଆଜି ଯେଉଁମାନଙ୍କର ଟଙ୍କା ଆସିବା କଥା ଆସିଗଲା ଏବଂ ଏହା ପରେ ଆପଣମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ବା ପୋର୍ଟାଲ ଯେତେବେଳେ 7 ଦିନ ପରେ ଅପଡେଟ୍ ହେବ ସେ ଅପଡେଟ୍ ହେଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର କ'ଣ ପାଇଁ ଷ୍ଟେଟ୍ ଲେବୁଲ କ୍ଲିୟର ହେଲା ନାହିଁ ତ ଷ୍ଟେଟ୍ ଲେବୁଲ କ୍ଲିୟର ହେବା ପାଇଁ ଯେଉଁ ଗାଇଡଲାଇନ ରହିଛି ତା ଉପରେ କୃଷି ସମୃଦ୍ଧି ହେଲ୍ପଲାଇନ ନମ୍ବର ଯୋଉଟା କି ଯେଉଁ ଅଧିକାରୀ କ'ଣ ଏନ୍ସର ଦେଲେ ତାହା ଆପଣମାନେ ଶୁଣନ୍ତୁ ତାପରେ ଆପଣମାନେ କମେଣ୍ଟ କରିବେ ଯେ ସରକାରଙ୍କର ଏହି ନିୟମ ଯାହାକି सीएम किसान ପାଇଁ ପୂର୍ବରୁ ଯେଉଁ ଗାଇଡଲାଇନ ଥିଲା ସେ ଗାଇଡଲାଇନ ପରିବର୍ତ୍ତନ ହେଲା ପରେ ନୂଆ ହିତାଧିକାରୀ ମାନଙ୍କୁ ସାମିଲ କରିବା ପାଇଁ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ଏହା ଯୁକ୍ତିଯୁକ୍ତ କି ନୁହେଁ ତାହା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣଙ୍କ ପ୍ରଶ୍ନ ଜାଣିପାରେ? नमस्कार मैडम ନମସ୍କାର, ପ୍ରଶ୍ନଟି କୁହନ୍ତୁ। मैडम गतकाली जो सीएम किसान लो पेमेंट आसिला ଆଜ୍ଞା, मैडम हमर न्यू अप्लाई जो मानकर हेतला से मानकर पेमेंट कोन पय आसिने मैडम କ୍ଷମା ଚାହିଁବି ସାର୍। ତ ସାର୍ ଯୋଉମାନେ ନୂଆ କରି ଆପ୍ଲାଏ କରିଛନ୍ତି କେବେ ଆପ୍ଲାଏ କରିଥିଲେ? मैडम एटा अप्लाई हमर 2025 रे हितला एवं मार्च मास सुधा हमर कलेक्टर लेवल वेरिफिकेशन मध्ये क्लियर हो जाई छी। ଷ୍ଟେଟ୍ ଭେରିଫିକେସନ ସରିଛି? ना स्टेट वेरिफिकेशन तो मैडम पेमेंट आसिला परे जाकी स्टेट वेरिफिकेशन टा क्लियर शो करे किंतु जेहेतु गाइडलाइन हिसाब रे हमर 15 दिन पूर्व जदी कलेक्टर वेरिफिकेशन होउची ताले हमर पेमेंट आसी जिबा कथा मैडम एथरो तो पेमेंट कहार भी आसनी मैक्सिमम हिताधिकारी जो मैंने नुआ अप्लाई करथिले कहार भी मैक्सिमम लोकंकर आसीने तार एनी रीजन मैडम ସାର୍ ଆମ ପାଖକୁ ତ ଏଥିପାଇଁ କିଛି ସୂଚନା ଆସିନି। ଆପଣଙ୍କ ବ୍ଲକରେ ଯିଏ ଅଛନ୍ତି ସହକାରୀ କୃଷି ଅଧିକାରୀ ବା ଡବଲ ଏଓଜି ଅଛନ୍ତି ତାଙ୍କ ସହିତ ଟିକେ ଯାଇ ଯୋଗାଯୋଗ କରନ୍ତୁ। हाँ तो मैडम ये जो 51 लक्ष रु एथरो जो 41 लक्ष हैला तो कोन क्राइटेरिया रे हिताधिकारी मानो 10 लक्ष हिताधिकारी कटिले कोन क्राइटेरिया रे मैडम सेमानको सब बात पड़ले ମାନେ ଦେଖନ୍ତୁ ପର୍ଟିକୁଲାର
ଆମେ କହିପାରିବୁନି ଯେ କୋଉ ମାନଙ୍କର କଟିଛି ସାର୍, ଆଜ୍ଞା ବୁଝିପାରିଲେ? କିନ୍ତୁ ଆଜ୍ଞା ତାର ଯୋଉଟା ରହୁଛି ଗାଇଡଲାଇନ୍ସ ଆମେ ଆପଣଙ୍କୁ ସେଇଟା ହିଁ ଜଣଉଛୁ। ଆଜ୍ଞା ସିଏମ୍ କିଷାନ ପୋର୍ଟାଲରେ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ଏବଂ ସହରାଞ୍ଚଳର କ୍ଷୁଦ୍ର ନାମମାତ୍ର ଚାଷୀ ମାନେ ଆବେଦନ କରିପାରିବେ। ଆଜ୍ଞା ଆର କ୍ରାଇଟେରିଆ ରହୁଛି ଭୂମିହୀନ କ୍ଷୁଦ୍ର ନାମମାତ୍ର ଚାଷୀ ମାନଙ୍କର ରାସନ କାର୍ଡ ବାଧ୍ୟତାମୂଳକ ଅଟେ। ହଁ ମ୍ୟାଡ଼ାମ କ୍ଷୁଦ୍ର ରାସନ ନାମମାତ୍ର ଚାଷୀ ମାନେ କୃଷକ ଓଡିଶା ପୋର୍ଟାଲରେ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ, ହଁ ସେଇଟା ତ ମ୍ୟାଡ଼ାମ ହେଇଛି। ବୁଝିପାରିଲେ? ଆଜ୍ଞା ଯୋଉମାନେ କୃଷକ ଓଡିଶା ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ ଫାର୍ମର ରେଜିଷ୍ଟ୍ରି ମଧ୍ୟ କରିଥିବେ ତାହେଲେ ସେଇମାନେ ହିଁ ଏଲିଜିବୁଲ। ଯାହା ନାଁରେ ଜମି ଅଛି ସେ ନିଜେ ହିତାଧିକାରୀ। ଆଗରୁ ଥିଲା ଯୋଉମାନଙ୍କର ଧରାଯାଉ ପୂର୍ବପୁରୁଷ କାହା ନାଁରେ ଜମି ଅଛି ସେ ନିଜେ ତାଙ୍କ ନାଁରେ ଆଉ ମାନେ ତାଙ୍କ ଜେଜେ ହଉ ତାଙ୍କ ବାପା ହଉ ପୁଅ ଆପ୍ଲାଏ କରିଦଉଥିଲେ, ସେ ଆଜ୍ଞା ପାଉଥିଲେ ଏଲିଜିବିଲିଟି। ଏବେ ଆଜ୍ଞା ସେଇଟା ହଉନି ସାର୍, ଯାହା ନାଁରେ ଜମି ସେ ହିତାଧିକାରୀ। ତ ଅନେକ ଚାଷୀ ମାନେ କଣ କରିଛନ୍ତି ନା ଆଗରୁ ସେମିତି ପକେଇ ଦେଇଛନ୍ତି। ଏବେ ଆଜ୍ଞା ଧରାଯାଉ ଡିକ୍ଲେୟାର କରାଗଲା ଫାର୍ମର ରେଜିଷ୍ଟ୍ରି କରିଲେ ଆପଣ ପଇସା ପାଇବେ ନଚେତ ପାଇବେନି, କିନ୍ତୁ ଆଜ୍ଞା ଚାଷୀ ମାନେ କରିନାହାନ୍ତି। ଯୋଉମାନେ କରୁନାହାନ୍ତି ଯାହା ନାଁରେ ଜମି ନାହିଁ ସେମାନଙ୍କର କଟିଥିବ, ବୁଝିପାରୁଛନ୍ତି? ନାଇଁ ମ୍ୟାଡ଼ାମ ସେମିତି ତ ହେଲେ ବହୁତ ଲୋକ ଯୋଉମାନଙ୍କର ପୁରୁଣା ମାନେ ଇଏରେ ମିଳୁଛି ଯୋଉମାନେ କି ନିଜ ନାଁରେ ଜମି ନାହିଁ କିନ୍ତୁ ବହୁତ ଲୋକ ପାଉନାହାନ୍ତି। ତ ଯଦି ସେଇ ଗାଇଡଲାଇନ ହିସାବରେ କାଟୁଛି ତ ମ୍ୟାଡ଼ାମ କାହାର ବି ଆସିବା କଥା ନୁହେଁ। କିଛି ଲୋକଙ୍କୁ ଦଉଛନ୍ତି କିଛି ଲୋକଙ୍କୁ ଆସିନାହିଁ ମ୍ୟାଡ଼ାମ। କିଛି ଲୋକ ଆସୁଛନ୍ତି ଆଜ୍ଞା, ଦେଖନ୍ତୁ ପ୍ରଥମ ଜିନିଷ ଯେତେବେଳେ ନୂଆ କିଛି କୌଣସି ରୁଲ ହୁଏ ବା ଆଜ୍ଞା ଯୋଉ ନୂଆ ନିୟମ ହୁଏ ସେଟା ନିର୍ଦ୍ଧାରିତ କରିଲା ବେଳକୁ ଯୋଉ ଅପଡେଟ ଯୋଉ ଆସ୍ତେ ଆସ୍ତେ କରାଯାଏ ଆଜ୍ଞା ସେଟା ଏବେ ଯୋଉମାନେ ପାଉଛନ୍ତି ଆଜ୍ଞା, ଆଗତ ଭବିଷ୍ୟତରେ ପାଇବେନି। ଫାର୍ମର ରେଜିଷ୍ଟ୍ରି ମ୍ୟାଣ୍ଡେଟୋରୀ, ଆଜ୍ଞା ବୁଝିପାରିଲେ? ଆଜ୍ଞା ଧରାଯାଉ ଏବେ ଆପଣ ପାଇଥିବେ, ଯଦି ଫାର୍ମର ରେଜିଷ୍ଟ୍ରି କରିନାହାନ୍ତି ବା ଆପଣଙ୍କ ନାଁରେ ଜମି ନାହିଁ, ଆପଣଙ୍କ ବାପାଙ୍କ ନାଁରେ ଜମି ଅଛି, ତାହେଲେ ଆଜ୍ଞା ହିତାଧିକାରୀ ଆପଣଙ୍କ ବାପା, ଆପଣ ନୁହନ୍ତି। ଆଜ୍ଞା ତ ଆପଣ ଯଦି ଏବେ ପାଉଛନ୍ତି କିନ୍ତୁ ଆଗତ ଭବିଷ୍ୟତରେ ସେଟା ପାଇବେନି, କଟିଯିବ ସିଏମ୍ କିଷାନ, ପିଏମ୍ କିଷାନ। ହଁ ତ ମ୍ୟାଡ଼ାମ ସିଏମ କିଷାନରେ ତ ଏମିତି କିଛି ଡାଇରେକ୍ଟ ପିଏମ କିଷାନ ପାଇଁ ମାଣ୍ଡେଟୋରୀ କରାଯାଇଥିଲା। ସିଏମ କିଷାନରେ ତ ଏଇଟା ମାଣ୍ଡେଟୋରୀ ନାଇଁ ସେ ଦୁଇଟି ଯାକ ବୋଥ ଏବେ ଦୁଇଟି ଯାକ ହିଁ ଦରକାର ରହୁଛି। କାହିଁକି ନା ହିତାଧିକାରୀ ଯିଏ, ଯୋଉମାନେ ଯିଏ ଚାଷୀ ସେମାନେ ହିଁ ହିତାଧିକାରୀ। ଆଜ୍ଞା ତ ଏଇଟା ନୂଆ ନିୟମ କରାଯାଇଛି ସରକାରଙ୍କ ଦ୍ୱାରା, ଯୋଉଟା କି ଆମେ ନିୟମକୁ ମାନିବା ଉଚିତ। ହଁ ତ ସେଇ ହିସାବରେ ତାହେଲେ ନୂଆ ଯୋଉମାନେ ଆପ୍ଲାଏ ସବୁ କରିଛନ୍ତି ମ୍ୟାଡ଼ାମ ଆଜ୍ଞା, ସେମାନଙ୍କ ଯୋଉଟା ତାହେଲେ ପେମେଣ୍ଟ ଆମ ପାଖରେ ଆଜ୍ଞା ପର୍ଟିକୁଲାର ଆପଣ ଯେମିତି କହିଲେ ସେତିକି ଚାଷୀ ମାନଙ୍କ ସେମିତି କିଛି ଲିଷ୍ଟ ଆସିନି କି ଆମ ବିଷୟରେ ଆମ ପାଖକୁ ସେମିତି ସୂଚନା ଆସିନି ସାର୍। ଆପଣଙ୍କ କହିବା ଅନୁସାରେ ଆମେ ଆପଣଙ୍କୁ ସେଇଟା କହୁଛୁ। ହଁ ଯଦି ଏଇ କ୍ରାଇଟେରିଆ ଅନୁସାରେ, ଏଇ ଗାଇଡଲାଇନ୍ସ ଅନୁସାରେ ଜଣେ ଚାଷୀ ସବୁ ଡକ୍ୟୁମେଣ୍ଟ ଠିକ ସେ ଦଉଛନ୍ତି ଆଜ୍ଞା ତାହେଲେ ସେ ହିତାଧିକାରୀ ବା ସେ ଆଗତ ଭବିଷ୍ୟତରେ ଏବେ ପାଉଛନ୍ତି କିମ୍ବା ମାନେ ଆଗକୁ ପାଇବେ। ଏବେ ବର୍ତ୍ତମାନ ଯୋଉମାନଙ୍କର ଡକ୍ୟୁମେଣ୍ଟ ଠିକ ଅଛି, ଯୋଉମାନଙ୍କର ପଇସା ଆସିନି ଆପଣ ଯୋଉଟା କହିଲେ, ଆଜ୍ଞା ଧରାଯାଉ ଆଜି ବି ଅନେକ ଚାଷୀ ମାନଙ୍କର ଆସୁଛି, ବୁଝିପାରିଲେ? ଆଜ୍ଞା ଆଜ୍ଞା ଆପଣ ଅପେକ୍ଷା କରନ୍ତୁ ଆଜି କାଲି କିମ୍ବା ଆଉ 2 ଦିନ ଅପେକ୍ଷା କରନ୍ତୁ। ଯଦି ନ ଆସୁଛି ସେଇ ଚାଷୀ ମାନଙ୍କୁ କୁହନ୍ତୁ ବା ଆପଣ ନିଜେ ଯାଇକି ବ୍ଲକ ରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରଙ୍କ ସହିତ ଯୋଗାଯୋଗ କରିପାରିବେ ଯଦି ଡକ୍ୟୁମେଣ୍ଟ ସବୁ ଠିକ ଥିଲା ପରେ ଆସୁନି, ଆଜ୍ଞା ବୁଝିପାରୁଛନ୍ତି? ଆଜ୍ଞା ମ୍ୟାଡ଼ାମ। ଆଜ୍ଞା। ହଁ ତ ମ୍ୟାଡ଼ାମ ଆଉ ଯୋଉମାନେ ସବୁ ଏଇ ଯୋଉ ରିଆପ୍ଲାଏ ର ଅପସନ ଆସିଥିଲା ସିଏମ କିଷାନରେ ତାଙ୍କର କଣ ତ ଡେଟ୍ ଯାହାର ଗୋଟେ ଡେଟ୍ ଧାର୍ଯ୍ୟ ଥିଲା ନା, ହଁ ସାର୍ ଫେବୃଆରୀ 28 ଥିଲା ତାକୁ ସେ କଣ ଡେଟ୍ ଆଉ ତ ସରିଗଲାଣି। ଡେଟ୍ ହଁ ଯୋଉମାନେ ଏବେ ଧରାଯାଉ ତାଙ୍କର ସେମିତି ଷ୍ଟାଟସ୍ ଦେଖଉଛି ଇନସଫିସିଏଣ୍ଟ ଡକ୍ୟୁମେଣ୍ଟ, ଆଜ୍ଞା ସେମାନଙ୍କୁ କହିବେ ସେ ବ୍ଲକ ରେ ଯାଇ କଥା ହେବେ ସାରଙ୍କ ସହିତ। ବ୍ଲକ ଆଜ୍ଞା ଅଫିସର କ୍ଷମା ଚାହିଁବି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର କିମ୍ବା ଆଜ୍ଞା ଏଓଙ୍କ ସହିତ ଯୋଗାଯୋଗ କରିପାରିବେ। ଆଜ୍ଞା ମ୍ୟାଡ଼ାମ ଆଜ୍ଞା, ଧନ୍ୟବାଦ। ଧନ୍ୟବାଦ।